ଗାଡ଼ି ଜହର ପିଉଛି ତେଲ ତେଲ ମାନେ ଗାଡ଼ି ଚଲେଇବାକୁ ଗଲେ ପାଖରେ ପଇସା ଯେମିତି ଦେବା ଦରକାର ନହେଲେ ତେଲ ଏତେ ଆମ ଦ୍ୱାରା ଗାଡ଼ି ନୁହଁ ଗାଡ଼ି ସିନା କିଣିଦେଉଛି ତେଲ ପକେଇଲା ବେଳକୁ ଯେଉଁ କଷ୍ଟ। ଓ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସବୁ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଉ ଏବେ ଭାଇମାନେ ନିତ୍ୟକର୍ମର ସାରି ସକାଳୁ ଫ୍ରେଶ୍ ହେଇ ଡ୍ୟୁଟି ବାହାରିଗଲାଣି। ଡ୍ୟୁଟି ଦେଖନ୍ତୁ ପୁରା ଅଧା ବାଟ ପାଖାପାଖି ବି ହେଇଗଲାଣି। ମୁଁ ସାଇଡ଼ରେ ଗୋଟେ ମୁଁ ଡେଲି ଡ୍ୟୁଟି ଗଲା ସମୟରେ ଗୋଟେ ଆମର ଏଠି ଠାକୁର ଅଛନ୍ତି ଗୋପାଳଜୀ, ମାନେ ତାଙ୍କର ବହୁତ ମହିମା। ଏଇ ସାଇଡ଼ରେ ମୁଁ ସବୁବେଳେ ଡେଲି ଆସିଲା ବେଳକୁ ଠାକୁରଙ୍କୁ ଦର୍ଶନ, ବିନା ଦର୍ଶନରେ ମୁଁ ଡ୍ୟୁଟି ଯିବିନି। ଦର୍ଶନ ସରିଲା ଫେର ଚାଲିଲୁ ଡ୍ୟୁଟି। ଟାଙ୍କିରେ ଆଜି ତେଲ ନାହିଁ ତ ଗାଡ଼ିରେ, ଗାଡ଼ିର ଟାଙ୍କିରେ ଟିକେ ତେଲ ପଡ଼ିନି। ଗାଡ଼ି ଜହର ପିଉଛି ତେଲ ତେଲ ମାନେ ଗାଡ଼ି ଚଲେଇବାକୁ ଗଲେ ପାଖରେ ପଇସା ଯେମିତି ଦେବା ଦରକାର ନହେଲେ ତେଲ ଏତେ ଆମ ଦ୍ୱାରା ଗାଡ଼ି ନୁହଁ ଗାଡ଼ି ସିନା କିଣିଦେଉଛି ତେଲ ପକେଇଲା ବେଳକୁ ଯେଉଁ କଷ୍ଟ ସେଟା ଆମେ ଜାଣିଛୁ। ଗାଡ଼ି ଖାଲି ଫ୍ୟାସନ୍ ପାଇଁ ଠିକ୍, ଆମଭଳି କାମ ପାଇଁ ଠିକ୍ ନୁହଁ। ଗାଡ଼ି ଖାଲି ଫ୍ୟାସନ୍ ପାଇଁ ଠିକ୍, ଆମଭଳି କାମ ପାଇଁ ଗାଡ଼ି ଠିକ୍ ନୁହଁ। ଗାଡ଼ି 300 ଟଙ୍କା ପକେଇଲି, ଗାଡ଼ି ଟାଙ୍କି 3ଟା ବି ଫୁଲ୍ ହେଲା। ତାର ଗୋଟେ ଲୋକ ମୋତେ କହିଲେ ଘରକୁ ଯିବା, ହଁ ଘରକୁ ଯିବା, ହଉ ଚାଲ ଯିବା ଘରକୁ। ଘର ତାଙ୍କ ଜଗତସିଂହପୁର, ଆମ ଘର ପତ୍ରକଣା, ମାନେ କଷାଟା ପତ୍ରକଣା କହିଲେ ଆମ ଘର ଜଗତସିଂହପୁର। ଆମ ପତ୍ରକଣା କଷାଟାରୁ ଜଗତସିଂହପୁର ରହିଲେ ହିଁ ଆହୁରି 17-18 କିଲୋମିଟର। ମୋତେ ନିଆଳିକୁ ଏମିତି ବାଟରେ ପୁରେଇଲେ ମୁଁ ବାହାରିଲି ଆସିକି ସିଠାଳରେ। ସିଠାରୁ ଆମ ଘର ଆହୁରି ରହିଲା 10 କିଲୋମିଟର। ମାନେ ବାଟ ଆମ ଘର ସେଠି ମୋତେ ମାନେ ନିଆଳିକୁ ଆମ ଘର କେତେ 14-15 କିଲୋମିଟର। ଅଧା ବାଟରୁ ଗୋଟେ ଭାଗିଲେ ଏମିତି ବାଟରେ ଆସିକି ବାହାରିଲି ସିଠାଳରେ। ଜଗତସିଂହପୁର ସେଠି 4-5 କିଲୋମିଟର, ମୋତେ ଏବେ ଯିବାକୁ ପଡ଼ିବ ଆହୁରି 10 କିଲୋମିଟର। ତାର ନୂଆ ନା ଜାଣିନାହାନ୍ତି ବାଟ, ମୋତେ ଏମିତି ବାଟରେ ଗୋଟେ ପୁରେଇଲେ ପୁରା ନାମ ନେଇଯାଇଛି। ଯାଉଛି ଘର କିନ୍ତୁ ହେଲେ ଟାଇମ୍ 10ଟା ହେଲାଣି, ମୁଁ ଯାଉଛି ଘର। କ'ଣ କରିବି? ଯାଉଛି ଭାଇ, କେହି ନାହାନ୍ତି, ଏକୁଟିଆ ଯାଉଛି। ହେଲେ ନୂଆ ଲୋକ ନା ଜାଣିନାହାନ୍ତି, ଭୁଲ୍ ଭାଲ୍ ବାଟରେ ଟିକେ ପୁରୀ ଖାଇଲି। ତାର ଲୋକ ମୁଁ କିଛି କହିପାରିବି ଭାଇ, କୁଆଡ଼େ ନେଇ ଯାଉଛନ୍ତି ତାଙ୍କ ପଛରେ ଯିବା କଥା। ସାର୍ ଯାହା ଦେଇକି ମୁଁ ତ ଯିବା କଥା ଠିକ୍ ବାଟରେ ଯିବି। ଆଉ ଗୋଟେ ମୋତେ ବୋତା ଖାଲା କହି ଶିକ୍ଷାଳୟ ଗାଁ ନେଇକି ହଇରାଣ ରାତି 10ଟାରେ ହଇରାଣ କେହି ନାହାନ୍ତି, ଏକୁଟିଆ ଚାଲିଛି। ଆଜି ଟିକେ ବାହାଘର ଫାହାଘର ଅଛି ବୋଲି ଲୋକ ଟିକେ ଚାଲିଛନ୍ତି। ଲୋକ ଦେଖନ୍ତୁ, ଏପର୍ଯ୍ୟନ୍ତ ଲୋକ ଚାଲିଛନ୍ତି, 10ଟାରେ ଥିଲେ ଲୋକ ଚାଲିଛନ୍ତି। କାଲି 9:30 ବେଳକୁ କେହି ନାହାନ୍ତି, ପୁରା ସୁନସାନ। ସାଙ୍ଗମାନେ ଏବେ ତ ଆସି ଜଷ୍ଟ ଘରେ ପହଞ୍ଚି ଖାଇବା ପିଇବା ସାରି ଶୋଇବା ପାଇଁ ଆସିଲି। ଆଉ କାଲି ଆପଣଙ୍କ ସାথে ଦେଖା ହେବ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।